ଆଜିର କାର୍ଯ୍ୟକ୍ରମଟା ପୁରା ଆଜି ଆମର ଏକ ଯୁଗାନ୍ତକାରୀ ମାଇଲ ଖୁଣ୍ଟ ଭଳିଆ ହେଇଛି। ଆଜି 1500 ପାଖାପାଖି ପିଲା ଏବଂ ବିଶେଷ କରି ଛାତ୍ର ପିଲା ସେମାନେ ବହୁତ ଉତ୍ସାହ ହେଇକି ଦୌଡ଼ିଥିଲେ। ଆଜିର ଏ ପ୍ରୋଗ୍ରାମରେ ଆପଣ ଦେଖିପାରୁଥିବେ ପିଲାମାନେ କେତେ ଉତ୍ସାହ ରହିଛି, ଏବଂ ଆଜି ଏଡ୍ସ ଡେ ଭଳି ଇଏର ଏକ ସଚେତନତା ବି ଆମେ ଏକ ବାର୍ତ୍ତା ଦେଇଛୁ। ଏବଂ ଆଜି ସାରା ଭୁବନେଶ୍ୱର ନାହିଁ, 9ଟି ଜିଲ୍ଲାରେ ଆମ ପିଲା ଦେଉଛନ୍ତି, ସାରା ଓଡ଼ିଶାର ପିଲା ଆଜି ମାରାଥନ ଦୌଡ଼ିଛନ୍ତି। ଆମ ସକାଳ ଦୁଇବର୍ଷର ଆମର ପ୍ରାୟ ସବୁ ଜାଗାରେ ଆମେ ପାଠକଙ୍କ ମତାମତ ନେଇକି ଚାଲୁଛୁ, ପାଠକଙ୍କ ଗ୍ରହଣୀୟତା ନେଇ ଚାଲୁଛୁ, ଯାହାଫଳରେ ଆପଣମାନେ ହିଁ ଦେଖିପାରୁଥିବେ ଲୋକଙ୍କ ଗହଣରେ ସକାଳର କ'ଣ ଆଜି ପୋଜିସନ୍ ଅଛି। ସକାଳର ଆଜି ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର, ସେଥିପାଇଁ ମୁଁ ସମସ୍ତଙ୍କୁ ସକାଳର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନେ ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ଲେବୁଲ୍, ବ୍ଲକ୍ ଲେବୁଲ୍, ପଞ୍ଚାୟତରେ ଯେଉଁମାନେ ସକାଳ ପାଇଁ କାମ କରୁଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ 2 ବର୍ଷରେ ଆମେ ଯେଉଁ ଜାଗାରେ ପହଞ୍ଚିଛୁ ପ୍ରିଣ୍ଟ ମିଡ଼ିଆରେ, ତା ନିଶ୍ଚିନ୍ତ ରୂପରେ ଏକ ଆମେ ଏକ ମାଇଲ ଖୁଣ୍ଟ ତିଆରି କରିଛୁ, କିନ୍ତୁ ଆମକୁ ଆହୁରି ଆଗକୁ ଯିବାକୁ ହେବ, ବହୁତ ଆଗକୁ ଯିବାକୁ ହେବ। ଆଉ ଏଇ 2 ବର୍ଷ ଭିତରେ ଆମେ ଯାହା ଶିଖିଛୁ ତାକୁ ପାଥେୟ କରି ଆମକୁ ଆହୁରି ଆଗକୁ ଯିବୁ ବୋଲି ଆଶା କରୁଛୁ। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ହେଇଛି, ବହୁତ ପାର୍ଟିସିପେସନ୍, ଛୋଟ ପିଲାଙ୍କର, ୟଙ୍ଗ ପିଲାଙ୍କର ପାର୍ଟିସିପେସନ୍ ବହୁତ ବଢ଼ିଆ ଅଛି, ଦେଖିକି ଖୁସି ଲାଗୁଛି। ଗଲା ବର୍ଷ ବି କରିଥିଲୁ, ଏ ବର୍ଷ ଆହୁରି ଭଲ ହେଇଛି, ଆସନ୍ତା ବର୍ଷକୁ ଆହୁରି ଭଲ କରିବୁ। ସକାଳର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ରରେ ଏତେ ଯୁବଶକ୍ତିର ଏକାଠି ହେଇଛନ୍ତି, ସେଥିପାଇଁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମିନି ମାରାଥନ୍, ୱାର୍ଲଡ ଏଡ୍ସ ଡେ, ଏସବୁ ସାଙ୍ଗକୁ ସକାଳର ଦ୍ୱିତୀୟ ବାର୍ଷିକୀ ବେଶ ମନୋଜ୍ଞ ହେଇଛି। ଆମ ସକାଳ ଯେଉଁ ଆଭିମୁଖ୍ୟ ନେଇକରି ପ୍ରକାଶିତ ହୋଇଥିଲା, ଆମେ ଭାବୁଛୁ 2 ବର୍ଷ ଭିତରେ ଆମେ ସେଇ ଆଭିମୁଖ୍ୟକୁ ବଜାୟ ରଖିଛୁ, ଜନତାର ସ୍ୱର ସରକାରଙ୍କ ପାଖରେ ପହଞ୍ଚେଇଛୁ ଏବଂ ସରକାରଙ୍କର କାର୍ଯ୍ୟକ୍ରମ ଜନତାଙ୍କ ପାଖରେ ପହଞ୍ଚେଇଛୁ, ଗୋଟେ ସଂଯୋଜକ ଭଳିଆ କାମ କରିଛୁ ଏବଂ ସକାଳ ନାଁର ସାର୍ଥକତା ନିଶ୍ଚୟ ପ୍ରତିପାଦନ କରିଛୁ। ଏଇ ଦେଖନ୍ତୁ, ଏ ଯେଉଁ ଦୌଡ଼ କେବଳ ସାମ୍ବାଦିକତାର ଦୌଡ଼ ନୁହେଁ, ଇଏ ସମାଜ ନିର୍ମାଣ, ସମାଜ ପରିବର୍ତ୍ତନ ଏବଂ ରାଜ୍ୟରେ ଏକ ନୂତନ ଯୁଗର ସମ୍ଭାବନାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଇଏ ଦୌଡ଼, ଏଇ ଅଭିଯାନ ଜାରି ରହିବ ଏବଂ ଆମେ ଆଶା କରୁଛୁ ଆମର ପାଠକ, ଆମର ସରକାର, ଆମର ବୃହତ୍ତର ସମାଜ, ଏ ସମସ୍ତେ ଆମ ସାଙ୍ଗରେ ରହିବେ, ଆମେ ସେମାନଙ୍କୁ ପ୍ରତିନିଧିତ୍ୱ କରିବୁ ଏବଂ ସେମାନେ ଆମକୁ ପୃଷ୍ଠପୋଷକତା କରିବେ।